ମୋସା, ଏ ଗାଡ଼ିଆର ଅବସ୍ଥା କେତେ ଦିନ ହେଲା ଏମିତି ଶୋଚନୀୟ ହେଇକି ପଡ଼ିଛି, ଦଳ ହେଇକି ପଡ଼ିଛି? ଏ 4 ବର୍ଷ ହେଲେ ଏ ଗାଡ଼ିଆ ଏମିତି ଜଙ୍ଗଲ ହେଇ ପଡ଼ିଛି। ଆମେ ଏ ଗାଡ଼ିଆ ଟିକେ ଗାଧଉଥିଲୁ 4 ବର୍ଷ ପରେ, ଏ ଗାଡ଼ିଆ ଜଙ୍ଗଲ ଆଉ ଗାଧେଇ ହେଉନି ନା, ପଶିଲା ମାନେ ବେମାର ହେଉଛି, କାଛୁ କୁଣ୍ଡିଆଣି ହେଉଛି, ପାଣି ବି ଛଞ୍ଚିବାକୁ ବି ହଇରାଣ ଲୋକ। ଏଇ ଯେଉଁ ନେତା ମନ୍ତ୍ରୀଙ୍କର କଥା ପଚାରୁଥିଲ, କହୁଥିଲ ଯାହାମାନଙ୍କର କଥା, ସେମାନଙ୍କୁ କେବେ ଦେଖିଛ? ଯେତେବେଳେ ଭୋଟ ନେବା ସମୟରେ ହଉ କା ଭୋଟର ପରେ ଦେଖିଛ ସେମାନଙ୍କୁ? ସିଏ ଜମା ଆସନ୍ତିନି ଗାଁକୁ, ସେଇ ସରପଞ୍ଚ ମାନେ ସେଇ ଗାଁକୁ ଟିକେ ଆସନ୍ତି, ନହେଲେ ଆଉ କେହି ଆସନ୍ତିନି। ସରପଞ୍ଚ ମନ ହେଲା ଆସିବ, ନହେଲେ ନାହିଁ। ଆଉ ଗାଡ଼ିଆ 3-3 ଥର ପଇସା ନେଇକି କୁଆଡ଼େ ଖାଉଛନ୍ତି, କହିଲେ ଗୋଟେ ଏପଟେ ଗୋଟେ ରୋଡ଼ ହବ, ଆମକୁ ହବ, କିଛି ବି କରୁନାହାନ୍ତି, ଆମେ ସେମିତି ହନେଇକି ବହିଛୁ ଆଉ। ଏ ଯେଉଁ ଏତେ ବର୍ଷ ହେଲା ଭୋଟ ତ ଦେବାକୁ ଯାଉଥିବେ, କାହାକୁ ଭୋଟ କାହାକୁ ଦେଉଥିଲେ? ମହାରଥୀ ବାବୁ ଦେଉଥିଲେ। ତାଙ୍କୁ କେବେ ଦେଖିଛନ୍ତି ଆସିବା ଏଇ ଗାଁକୁ? ଆସି ଆସୁନାହାନ୍ତି, ସେ ରୋଡ଼ରୁ ଯାଉଛନ୍ତି, ବାଇପାସରୁ ସାଇକି ଗଡ଼ୁନାହାନ୍ତି, କାହିଁକି ଭୋଇ ସାହି ଗନ୍ଧ ହବ ଭୋଇ ସାହିଟା, ସେଇ କାରଣରୁ ଆସନ୍ତିନି। ମାନେ ଭୋଇ ସାହି ପ୍ରତି ଏତେ ତାଙ୍କର କାହିଁକି ମାନସିକତା ଏମିତି କ'ଣ ପାଇଁ ଥିଲା? ଘୃଣା ଟାଇପ୍ ଆଉ। କାହିଁ ଘୃଣା କ'ଣ ପାଇଁ? ଆମେ ତ ହରିଜନ ଲୋକ, ଖାଇବାକୁ ପାଇବୁନୁ, ମଳିମୁଣ୍ଡିଆ ଲୋକ, କୋତରା ଲୋକ, ବୁଝ ନା ନାହିଁ, ଆଜି ଖାଇଲେ କାଲିକି ନଥିବ, ଏମିତି ତ ସବୁ ଆଉ। ସେଇ ସମୟ ଆମକୁ ଟିକେ ଘୃଣା ଟାଇପ୍ ଟିକେ କରନ୍ତି ଆଉ। ଆମେ ଦେଖୁ ଯେତେବେଳେ ଭୋଟ ହୁଏ କି ଇଲେକ୍ସନ୍ ସମୟରେ, ଏ ଗାଁ ଲୋକ ପ୍ରାୟ ଲୋକ ମାନେ ନେତା ମନ୍ତ୍ରୀଙ୍କ ସାଙ୍ଗରେ ଥାନ୍ତି, ନେତା ମନ୍ତ୍ରୀଙ୍କ ମିଶିକି ପ୍ରଚାର ପ୍ରସାର ଜାଣେ, ତମେ ଏମିତି କେବେ ପ୍ରଚାର ପ୍ରସାର ଯାଇଛ? ମୁଁ ସେମିତି ଆଉ ଯାଉନି। କିନ୍ତୁ ଯାଇଥିଲ ଆଗରୁ? ଆଗରୁ ଯାଉଥିଲା, ଆଉ ଯାଉନି। ଆଚ୍ଛା, ଆଗରୁ ଯେଉଁ ଯାଇଥିଲ କେଉଁ ସମୟ ଥିଲା, କେମିତି ଥିଲା, କ'ଣ କରୁଥିଲ? ମୁଁ 10 ବର୍ଷ କଥା କହୁଛି, ମୁଁ ଯାଉଥିଲି, ବୟସ ଟିକେ ଥିଲା, ଏଇନା 50 ବର୍ଷ ହେଇଗଲା, ଆଉ ଯାଇ ହେଉନି, ଘର କାମ ଟିକେ ଲାଗିଗଲା, ପିଲା ଛୁଆ ଲାଗିଲେ ସଂସାର, ଆଉ କୁଆଡ଼େ ଆଉ ଯାଇପାରୁନି। ସେତେବେଳେ କାହା ସାଙ୍ଗରେ ଯାଉଥିଲ, କେମିତି ଯାଉଥିଲ? ସେତେବେଳେ ମହାରଥୀ ବାବୁ ସାଥିରେ ଯାଉଥିଲୁ, ମହାରଥୀ ବାବୁ ସାଥିରେ ଯାଇଥିଲୁ ତ ଆମକୁ କିଛି ତ ଗୋଟେ ହେଲ୍ପ କଲେନି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଆଉ ଆମେ ନିଜେ ଖଟିବୁ, ନିଜେ ଖାଇବୁ ଆଉ। ତମେ ତ କହୁଥିଲ କି ତମେ ଯେହେତୁ କି ଭୋଇ ସାହି ହରିଜନ ସାହି ବୋଲି ତମ ପାଖକୁ ଆସୁନଥିଲେ, ତମ ପାଖରେ ରହୁନଥିଲେ, ପୁଣି ତମକୁ କେମିତି ଇଲେକ୍ସନ? ଆମେ ମନକୁ ଯାଉଥିଲୁ ଆଉ, ବଜାର ଉପରେ ଯେତେ ଛିଡ଼ା ହଉଥିଲୁ, ବଜାର ଉପରେ ଡାକୁଥିଲେ ଆସ ଯିବା, ଆମେ ଯାଉଥିଲୁ ଆଉ। ତାପରେ ଏତେ ଘୃଣା କ'ଣ ପାଇଁ, କ'ଣ କହୁଥିଲେ ତମକୁ? ଘୃଣା ଷ୍ଟାଇପ୍ ତ ଆମେ ଏଇଆ ତ ଦେଖୁନାହାନ୍ତି, ଆମ ଗାଡ଼ିଆ, ଏ ଗାଡ଼ିଆଠୁ ଆମକୁ ଘୃଣା କରୁଛନ୍ତି ଆଉ, ଏରା ମଳିମୁଣ୍ଡିଆ, ଏରା ତ ଖାଇବାକୁ ପାଉନାହାନ୍ତି, ଆମ ପାଖରେ ପଇସା ନାହିଁ, ଆକୁ କ'ଣ ଆମେ ଗୋଟେ ଡାକିବୁ? ସେଇ ସାଥେ ଆମମାନଙ୍କ ଗାଡ଼ିଆ ଏମିତି ଜଙ୍ଗଲ, ଆମ ପିଲା ଛୁଆ ତ ହଇରାଣ ହୁଅନ୍ତି, ପୋଖରୀ ଜଙ୍ଗଲ ଆସେ ଆଉ। ଏଥର ପୁଣି ତାଙ୍କର ପୁଅ ଆସୁଛନ୍ତି, କ'ଣ କରିବ, ତାଙ୍କ ପୁଅକୁ ଦେଖିଲଣି? ହଁ, ପୁଅ ତ ଆମଠୁ ଛୋଟ ପିଲା, ଆମେ ତାଙ୍କୁ ତ ଦେଖିଛୁ, ଆମ ବଜାର ହାଟକୁ ସେ ଆଉଛନ୍ତି, ଆଉ ତାଙ୍କୁ ଆମେ କ'ଣ କହିବୁ, ସେ ତ ଏବିକା ପିଲା ଆମର, ତାଙ୍କ ମହାରଥୀ ବାବୁ, ତାଙ୍କ ପୁଅ, ଆଉ ଏବିକା ପିଲାକୁ ଆମେ ଆଉ କ'ଣ କହିପାରିବୁ, ସେ କ'ଣ କରୁଛନ୍ତି କ'ଣ ନାହିଁ ଦେଖା ଲୋକ ଜାଣିବେନି, ଭଲ ମନ୍ଦ। ତମର ତ ଗାଡ଼ିଆ ଏଭଳି ଅବସ୍ଥାରେ ପଡ଼ିଛି, ତମର ଗାଡ଼ିଆର ଅବସ୍ଥା ଠିକ୍ ନାହିଁ, କ'ଣ କେମିତି ଚିନ୍ତା କଲଣି ଗାଡ଼ିଆ ଅବସ୍ଥା? ବାବୁ କ'ଣ ହେଇଛି, ରାସ୍ତାଘାଟ ତ ସବୁ ପରିବେଶ ଆମର ଦେଖୁଛ, ମୋର ତ 60 ବର୍ଷ ହେଲାଣି, 60 ବର୍ଷ ପରୁ ମୁଁ ଦେଖୁଛି ଗାଡ଼ିଆ ଏଇଭଳିଆ ଅବସ୍ଥା, ଆମ ଗାଁ ଗଣ୍ଡା ମଧ୍ୟ ଏଇ ଅବସ୍ଥା। ନା, ମୁଁ ଯେଉଁ ତମେ କହୁଛ ଯେମିତି ରାସ୍ତାଘାଟରେ ବୁଲନ୍ତି, ବଜାରରେ ବୁଲନ୍ତି, ସାହି ସାହି କ'ଣ ପାଇଁ ଆସନ୍ତିନି? ସାହିକୁ ଆସିଲେ ସିନା ସମସ୍ୟା ଜାଣିପାରିବେ। ସାହି ସିନା ଆସିଲେ କିଏ କେଉଁ ପରିବେଶରେ ଅଛନ୍ତି ସେ ଜାଣନ୍ତେ, ସେ ସାହିକି ଆସନ୍ତିନି ନା, ରାସ୍ତାଘାଟକୁ କାହିଁକି ଆସନ୍ତି? ଯେ ଗୋଷ୍ଠୀ ଦଳିଆରେ ଖାଲି ଗୋଷ୍ଠୀକି ଡକେଇଦେବେ, ମାରିବି ଗୋଷ୍ଠୀ ଆମର ପଞ୍ଜା ପଞ୍ଜା ପଳେଇବେ, ଚିଙ୍ଗୁଡ଼ି ଝୁଳ ଖାଇବେ, ଏ ତାଙ୍କର କାମ ଆଉ। ତମକୁ ତ 60 ବର୍ଷ ହେଲାଣି, ଭୋଟ କାହାକୁ ଦେଇ ଆସୁଥିଲ? ଭୋଟ ହେଇଛି 20 ବର୍ଷ ହେଲା ବାବୁ, ଆମେ ସେଇ ରଥିକି ଦେଇ ଆସୁଛୁ। ଆଚ୍ଛା, ରଥି ହେଇଛି ବୈଚ ନେଇକି ନା, ସରପଞ୍ଚଙ୍କର ଦେଖା ଅଛି ନା ନେତା ମନ୍ତ୍ରୀଙ୍କର ଦେଖା ଅଛି, କେମିତି କ'ଣ ଚଳୁଛ ତାହେଲେ? ଆମେ ଉଲଲା ଯାଇ ଚଳୁଛୁ ଆଉ। କିନ୍ତୁ ତମର ତ ମୂଲ୍ୟବାନ ଭୋଟଟି ଦଉଛ ନା ତମେ? ଆଜ୍ଞା, ଭୋଟ ଦଉଛ, ଆମ ପିଲାମାନେ ଗୋଡ଼େଇଲେ ତାଙ୍କ ଗାଡ଼ିରେ, ସିଏ ଆସି ଘରେ କହିଲେ ହେଇଛି ବାବୁ, ଆମ ମହାରଥୀ ବାବୁଙ୍କୁ ଦେବ ଭୋଟ। ଏଇ ମହାରଥୀ ବାବୁଙ୍କର ବ୍ୟବହାର କେମିତି ଥାଏ? ବ୍ୟବହାର ତାଙ୍କର ଗଲେ ତ ମା ଭଣୀ ବକିବେ, ଆର ସେ ଫୁଳା କୁଆଡ଼େ ରହିଛ ତମ ଘର କେଉଁଠି, ଏଇ ତାଙ୍କର ଭାଷା ଆଗ। ଏତେ ମାନେ ଏତେ ଅଭାଷା କାହିଁ କହୁଥିଲେ ସବୁବେଳେ? ଆମେ କେମିତି ଜାଣିନୁ, ଆଉ ସେ କୁକୁର ଖିଆ ବିସ୍କୁଟ ଗୋଟେ ଗୋଟେ ଦେଇଦିଅ। କ'ଣ କହୁଥିଲେ, କ'ଣ କହୁଥିଲେ? ଖିଆ ବିସ୍କୁଟ ବିସ୍କୁଟ ଭୁବନେଶ୍ୱରରେ ପେଟ ଆଣି ଫୋପାଡ଼ି ଦେବେ, ଏ ଗୋଟେ ଗୋଟେ ଦେଇଦିଅ ସେ ଖାଟୁ। ଏମିତି ଦୁର୍ବ୍ୟବହାର କାହିଁକି କରୁଥିଲେ ତମକୁ? ଆମେ ବାବୁ କେମିତି, ଆମ ପରିବେଶ ତ ଏମିତି, ଆଉ ଆମକୁ ଦେଖିକି ଘୃଣା କରନ୍ତି ଆଉ। ଆଉ ଦୁଇଟା ନେତା ବି ଉଠିଛନ୍ତି, ସେମାନେ କାମ ଦାମ କରିବେ ନା ନାଇଁ, କ'ଣ ତମେ ଭାବୁଛ? କ'ଣ ଭାବିଛି, କ'ଣ କହିବି, ଗୋଟା ଗୋଟେ ଅଛି 20 ବର୍ଷରେ ଚାଲୁଛି, 20 ବର୍ଷ ହେଲା ସାଇକି ଆସୁନାହାନ୍ତି, ସାଇକି ଗୁଡ଼ା ବୁଲୁନାହାନ୍ତି,
ଆଉ ଯୋଡ଼େ ବାହାରିଛନ୍ତି ତାଙ୍କୁ ଦେଲେ ସେ କ'ଣ କରିବେ ବୋଲି ଆମେ ସେଇ କଥା ଭାବୁଛୁ।